କବରାପାଲିରେ ପାଳନ ହେଲା ଶ୍ରୀରାମ ନବମୀ ମହୋତ୍ସବ। ଆମ ହିନ୍ଦୁ ସଂସ୍କୃତିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମର ଅନେକ ମହତ୍ତ୍ୱ ରହିଛି ଆଉ ପ୍ରଭୁ ରାମଙ୍କ ପବିତ୍ର ରାମନବମୀକୁ ନିଷ୍ଠା ଓ ଭକ୍ତି ସହକାରେ ସବୁଠି ପାଳନ କରାଯାଇଥାଏ। ତେବେ ସମ୍ବଲପୁର ଜିଲ୍ଲାର କବରାପାଲିରେ ବହୁ ଆଡ଼ମ୍ବର ସହ ରାମନବମୀ ଉତ୍ସବ ପାଳନ କରାଯାଇଛି ଆଉ ଏଠି ଅନୁଷ୍ଠିତ ହୋଇଥିଲା ବାର ଦିନିଆ ରାମନବମୀ ମହୋତ୍ସବ। କବରାପାଲି ଗ୍ରାମ ବାର ଦିନ ଧରି ରାମମୟ ହୋଇଥିବା ସହ ଆପଣଙ୍କୁ ଏଠି ଗଲେ ଲାଗିବ ଯେ ଆପଣ ଅଛନ୍ତି ଶତଶତିକା ରାମଚନ୍ଦ୍ରଙ୍କ ପବିତ୍ର ଜନ୍ମଭୂମି ଅଯୋଧ୍ୟାରେ। ଆଉ ରାମନବମୀ ଏଠି ଗ୍ରାମବାସୀଙ୍କ ପାଇଁ ଏକ ଅନନ୍ୟ ଅଦ୍ୱିତୀୟ ପରମ୍ପରାରେ ପରିଗଣିତ ହୋଇଛି। ତେବେ ଗ୍ରାମରେ 1948 ଏହା ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ବର୍ଷ 76 ବର୍ଷରେ ପଦାର୍ପଣ କରିଥିଲା। ଏଥିପାଇଁ ବହୁ ଧୁମ୍ଧାମ୍ର ସହ ଏହା ପାଳନ କରାଯାଇଥିଲା। କବରାପାଲି ରାମନବମୀ ମହୋତ୍ସବ ପାଇଁ ଏଠାରେ ମୁଖ୍ୟ ଆକର୍ଷଣ ସାଜିଥିଲା ରାମଲୀଳା। ଏଥିପାଇଁ ଗ୍ରାମରେ ଖାଦି ପୂଜାଠାରୁ ଆରମ୍ଭ ହୋଇ ରାମଜନ୍ମ, ସୀତା ବିବାହ, ରାମ ବନବାସ, ସୀତା ଚୋରି, ସତୀ ଅନସୂୟା ଭେଟ, ସୁପନେଖା ନାକ ଛେଦନ, ଲଙ୍କା ପୋଡ଼ି, ଅକ୍ଷୟ କୁମାର ବଧ, କୁମ୍ଭକର୍ଣ୍ଣ ବଧ, ଇନ୍ଦ୍ରଜିତ ବଧ ଏବଂ ରାବଣ ବଧ ପ୍ରଭୃତି କାର୍ଯ୍ୟକ୍ରମକୁ ପର୍ଯ୍ୟାୟକ୍ରମେ ଏହା ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂକୀର୍ତ୍ତନ, ବାଦୀପାଲା, ପାରାୟଣ, ମହିଳା ସଂକୀର୍ତ୍ତନ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବରାପାଲି ଗ୍ରାମର ରାମନବମୀ ମହୋତ୍ସବର ବିଶେଷତ୍ୱ ହେଲା ଯେ ରାମନବମୀ ମହୋତ୍ସବ ଆୟୋଜନ ହୋଇଥିବା ବାର ଦିନ ଧରି କବରାପାଲି ଗ୍ରାମରେ ଆମିଷ ଓ ନିଶା ନିବାରଣକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥାଏ। ରାମନବମୀ ମହୋତ୍ସବ ମାଧ୍ୟମରେ ରାମାୟଣର ଶିକ୍ଷା ଓ ପ୍ରଭୁ ରାମଚନ୍ଦ୍ରଙ୍କ ଆଦର୍ଶକୁ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଅବଗତ କରାଇବା ପାଇଁ ପ୍ରୟାସ ମଧ୍ୟ କରାଯାଇଥିଲା। ତାର ବିଶେଷତ୍ୱ ହେଲା କେନ୍ ପୂର୍ବ କାଳରୁ ଆମର ଅଜା ଅନଜା କାଳରୁ ଏଇଟା ଚଲିଯାଉଛେ, ଆମେ ବି ନାଇଁ ଜାଣି। ଆର ବର୍ଷ ଆମେ 75 ବର୍ଷ ପାଳନ କରିଥିଲୁ, ଏ ବର୍ଷ ତ 76 ବର୍ଷରେ ତା ପଦାର୍ପଣ କଲାନ। ଏଇଟା ଗୋଟେ ପୁରୁଣା ପରମ୍ପରା ହେ, ଟିକେ ବଜାୟ ରଖିକିରି ଆଜି ଗ୍ରାମବାସୀ ପାଳନ କରୁଛୁ, ଏଇଟା ତାର ବିଶେଷ ମହତ୍ତ୍ୱ ହେ। ଏଇଟା ଆଗତ 18 ଦିନ ପାଳନ କରାହଉଥିଲା, ଏବେ ଆମେ 12 ଦିନ ପାଳନ କରୁଛୁ। 12 ଦିନ ତାକୁ ରାମନବମୀ ଜନ୍ମଠାରୁ ଆମେ ପୁରାଣ ପାଠ କରୁଛୁ 12 ଦିନ, ତାର ସଙ୍ଗେ ସଙ୍ଗେ ରାତିରେ ଆମ ରାମନବମୀ ନାଟକ ବି ପାଳନ କରାଯାଏସି। ସବୁ ଜାଗାରୁ ଆଗତ ଏବେ ଆସ୍ତେ ଆସ୍ତେ ତାହେଲେ କମିଗଲାନ ସବୁ ଜିନିଷ, କିନ୍ତୁ ଆଗ ଆଖପାଖ ଅଞ୍ଚଳରୁ ସବୁଆଡ଼େ ହେଉଥିଲେ। ଆମର ଏ ରାମନବମୀର ମହତ୍ତ୍ୱ ତ ବହୁତ ଅଛେ, କାହିଁଥିଲାଗି ଏଇଟା କେନ୍ କାଲୁ ବୁଢ଼ାମାନେ ଏଇଟାକେ ପାଳନ କରିକରି ଆସୁଛନ୍, ଆମେମାନେ ତ ପଛେ ଜନ୍ମ ହେଇଛୁ, ବହୁତ ଦିନ ଏଇଟା ଚାଲିଛେ। ଆଉ ଗତ ବର୍ଷ ଏଇଟା 75 ବରଷ ପୁରା ହେଇଥିଲା, ଏଇଟା 76 ବରଷ ଚାଲିଛେ। ଆଉ ଏଇଟା ଯେତେ ଦିନ ଚାଲୁଥିସି ଆମର ଗାଁରେ ମାଛ ମାଂସ ସମସ୍ତେ ମାନେ ଛାଡ଼ି ଦେସନ୍, କେହି ଆଉ ମାଛ ମାଂସ ଭକ୍ଷଣ ନାଇଁ କରନ୍। ଆଉ ସବୁନୁ ବଡ଼ ଜିନିଷ ହେଲା ରାମ ଭଗବାନଙ୍କର ଆଦର୍ଶ କାଣା ଏ, ସେଇଟା ସମସ୍ତେ ଏଛନି ଯେନ୍ ନୂଆ ନୂଆ ଛୁଆମାନେ ଆସୁଛନ୍ ସେଇଟା ଜାଣିପାରୁଛନ୍ ଏତାର ମାଧ୍ୟମରେ। ଆଉ ଏନୁ ଯେନ୍ 12 ଦିନ ପାଳନ ହେଉଛେ, ସକାଳୁ ପୁରା ରାମାୟଣ ପାଠ କରାହେଉଛେ, ତାର୍ ସାଙ୍ଗେ ସନ୍ଧ୍ୟାରେ ରାମଙ୍କର ଲୀଳା ଯେନ୍ଟା ରାମ ଜନ୍ମ ନୁ ଧରିକରି ରାବଣ ବଧ ପର୍ଯ୍ୟନ୍ତ ତାର ପୁରା ପ୍ରୋଗ୍ରାମ ରାତିରେ କରାହେସି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।